ଭୂମିକମ୍ପରେ ଥରିଲା ସମଗ୍ର ଅଞ୍ଚଳ। କିଛି ନ ବୁଝିବା ଆଗରୁ ଟଳି ପଡ଼ିଲା କୋଠାଘର, ଚାଲିଗଲା ନ ଜୀବନ। କଥାରେ ଅଛି, ପ୍ରକୃତି ଯେତେବେଳେ ସଂହାର କରେ ତାକୁ ଅଟକାଇବା ସାହସ କାହାର ନଥାଏ। ଦେଖନ୍ତୁ ଏ ଫଟୋକୁ, ଏ ହେଉଛି ପଡ଼ୋଶୀ ଦେଶ ପାକିସ୍ତାନ, ଯେଉଁଠି ଭୂମିକମ୍ପ ଅନୁଭୂତ ହୋଇଥିଲା। ଚାହୁଁ ଚାହୁଁ କୋଠାଘର ଗୁଡ଼ିକ ଭୁଶୁରି ପଡ଼ିଥିଲା, ଆଉ ସେଇ କୋଠାଘର ଭଗ୍ନାଂଶ ତଳେ ଚାଲି ଯାଇଥିଲା ନ ନିରୀହ ଜୀବନ। ଆଉ ମୃତ୍ୟୁ ମୁଖରୁ ବଞ୍ଚିଯାଇ ଆହତ ହୋଇଥିଲେ ଶତାଧିକ ଲୋକ। ଜୀବନ ବଞ୍ଚିଯାଇଥିବାରୁ ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଉଥିଲେ ଲୋକେ। ସୂଚନା ଅନୁସାରେ ମଙ୍ଗଳବାର ପାକିସ୍ତାନରେ ଭୂମିକମ୍ପରେ 9 ଜଣଙ୍କ ମୃତ୍ୟୁ ହେବା ସହିତ ଶତାଧିକ ଲୋକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.6 ହୋଇଥିବା ବେଳେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳରେ ବୋଲି ଆକଳନ କରାଯାଉଛି। ସେହିପରି ଉତ୍ତର ଭାରତରେ ମଧ୍ୟ ଏହି ଭୂମିକମ୍ପ ବଡ଼ ଧରଣର ଝଟକା ଅନୁଭୂତ ହୋଇଛି। ଏହି ଭୂମିକମ୍ପରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।